ଆଖି ବନ୍ଧା ଆଖି ଜଗତର ସାକ୍ଷୀ କଥା କୁହା ଅପଲକନରେ ଚାହି ରହିଛନ୍ତି ମହାପ୍ରଭୁଙ୍କର ଏ ଦିବ୍ୟ ଅପୂର୍ବ ସ୍ୱଭାବମାନ ଓ ସ୍ୱରୂପ ମାଧୁରୀକୁ ପ୍ରଭୁ ଆଜି ଆସୁଛନ୍ତି ପହଣ୍ଡି ବିଜୟ କରିବା ପାଇଁ କି ଆହା କେଡ଼େ ସୁନ୍ଦର ସ୍ୱଭାବମାନ ଏ ଦୃଶ୍ୟ ନୀଳାଦ୍ରିକ ଯେମିତି ପିମ୍ପୁଡ଼ି ଘେରି ରହିଲା ଭଳି ଆଜି ସର୍ବଭକ୍ତ ବୃନ୍ଦମାନେ ଆଜି ଚାରିପଟେ ମହାପ୍ରଭୁଙ୍କୁ ଆଜି ଉଛାଳି ହେଉଛନ୍ତି ସ୍ତୁତି କରୁଛନ୍ତି ପ୍ରାର୍ଥନା କରୁଛନ୍ତି ଆଜି ବଡ଼ ବାଡ଼ର ମଣିମା ଆସୁଛନ୍ତି ଆଉ କାଳିଆ ହାତୀ ସୁଦର୍ଶନ ପୁରସ୍କୃତ୍ୟ ବଳଭଦ୍ର ତଥା ପରଂ ସୁଭଦ୍ରାଂଚ ତତନିତ୍ୱା ଜଗନ୍ନାଥ ସୁରେଶ୍ୱର ଆଜି ମଣିମା ଆସୁଛନ୍ତି ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସୁଖମ ରୂପା ବିଚିତ୍ରା ଦେବୀ ମା ଆନନ୍ଦ କନ୍ଦା କନକ ତନୁଧରା ସର୍ବସୌଭାଗ୍ୟ ରୂପା ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଳ ପ୍ରତିଧ୍ୱନିତ ହେଉଛି ଆଜି ଏ ଦିବ୍ୟ ପରିସର ଇଏ ମର୍ତ୍ତ୍ୟ ବୈକୁଣ୍ଠ ଶ୍ରୀକ୍ଷେତ୍ର ଆମେମାନେ ସଂଦର୍ଶନ କରୁଛନ୍ତି ନିଶ୍ଚିତ ନିଶ୍ଚିତ ଭାବରେ ନିଶ୍ଚିତ ନିଶ୍ଚିତ ଭାବରେ ଭଉଣୀ ଯାହା କହୁଥିଲେ ବଡ଼ବାର ମଣିମା ବର୍ତ୍ତମାନ ସେଇ ଅପୂର୍ବ ତାଳ ଧ୍ୱଜ ରଥରେ ବିରାଜମାନ ହେଉଛନ୍ତି ଯୋଉ ରଥ ଅପେକ୍ଷା କରିଥିଲା ମଣିମା କେତେବେଳେ ଆସିବେ ମଣିମା କେତେବେଳେ ଆସିବେ ଅପେକ୍ଷାର ଅନ୍ତ ଘଟିଛି ମାତା ଶୂନ୍ୟ ପହଣ୍ଡରେ ବିରାଜିତା ଆଉ ସୁଦର୍ଶନ ମଧ୍ୟ ବିରାଜମାନ ହେଇଗଲେ ଦର୍ପଦଳ ରଥରେ କ'ଣ ଇଏ ଲୀଳା ମହାପ୍ରଭୁଙ୍କର ହରିବୋଲ ହୁଳ ହୁଳି ମେଦିନୀ ପଡ଼େଉ ଛୁଳି ସିନ୍ଧୁ ଗରଜନ ଭଳି ଆନନ୍ଦରଳେ କମନୀୟ ଚକାଖି ଦେଖି ପରମ ପବିତ୍ର ହେଇଗଲି ତେଣୁ ରନ୍ଧା କାର୍ଯ୍ୟ ଆରମ୍ଭ ହେଉଛନ୍ତି ବର୍ତ୍ତମାନ ବଡ଼ବାଡ଼ର ସାନ୍ତଙ୍କର ଯିଏକି ହେଉଛନ୍ତି ଶଙ୍କର୍ଷଣ ହଳପାଣି ହଳାୟୁଧ ରେବତୀ ରାବଣ କାମପାଳ ଉନ୍ମତ ନାସା ଆୟତ ବାହୁ ଭୂମିଳିତ ଚକ୍ଷୁ ଆହା ସେବ ହୁଅନ୍ତି ଏହି ବର୍ଷ ଲାଗୁଛି ସତଜୟ ପରି ଭଗବାନ ବହୁତ ଆନନ୍ଦିତ ଅଛନ୍ତି ଆଉ ଭକ୍ତ ପ୍ରାଣ ଭଗବାନ ଭକ୍ତମାନଙ୍କ ଗହଣକୁ ନିଜେ ହିଁ ଚାଲି ଆସିବା ପାଇଁ କି ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଏଇ ଯେଉଁ ଯାତ୍ରାର ଲୀଳାକୁ ରଚନା କରିଛନ୍ତି ଇଏ ଖାଲି ଏ ଯାତ୍ରା ନୁହେଁ ୟାକୁ ରାସ ବୋଲି କୁହାଯାଏ କାହିଁକିନା ଏଠି ବିରାଜମାନ କରିବେ ରସରାଜ ରସିକେନ୍ଦ୍ର ମୌଳି କାଳିଆ ଶାନ୍ତ କୋଟି କୈବଲ୍ୟର ନାଥ ଅଶରଣର ଶରଣ ସବ କାରଣ କାରଣ ଦେଖନ୍ତୁ ବର୍ତ୍ତମାନ ମା ସୁଭଦ୍ରେ ସ୍କନ୍ଦାବଲମ୍ବନ ହେଇଯାଉଛନ୍ତି ଦୈତାପନି ମାନେ ତାଙ୍କୁ କାନ୍ଧରେ ଆଜି କ'ଣ କରୁଛନ୍ତି ନା କାନ୍ଧେଇ କାନ୍ଧେଇ ନେଇ ଯାଉଛନ୍ତି କତକ ଦଇତା ଧରେ ସ୍କନ୍ଧ ଆଲମ୍ବନ କତକ ଦଇତା ଧରେ ଶିରେ ଆଲିଙ୍ଗନ ଇଏ ହେଉଛି ଦର୍ପ ଦଳନ ରଥ ଏଇ ଦର୍ପ ଦଳନ ରଥ ମଧ୍ୟକୁ ଆଜି ବିରାଜମାନ କରୁଛନ୍ତି କୃଷ୍ଣ ଲୋହିତ ଆବରଣ କିଏ ସେ ନା ସାକ୍ଷାତ ମା ଅମ୍ବା ଅମ୍ବିକେ ଜଗଦମ୍ବିକେ ସାକ୍ଷାତ ମା ସୁଭଦ୍ରେ ଆଦିଶକ୍ତି ଯୋଗ ମାୟା ରମା କାମ ପ୍ରେମ ଭସ ଆହା ଦର୍ଶନ ଦେଲେ ଦର୍ଶନ ଦେଲେ ଦର୍ଶନ ଦେଲେ ମଣିମା ଜଟାଟବି ଗଲଜ୍ୱଲ ପ୍ରବାହ ପ୍ଲାବିତ ସ୍ଥଳେ ଗଲେ ବଲମ୍ ବିଳମ୍ବିତମ୍ ଭୁଜଙ୍ଗ ତୁଙ୍ଗ ମାଲିକେ ଡମ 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 ନିନା ଦବ ଡବ ରବଜମ୍ ଚକାର ଚଣ୍ଡ ତାଣ୍ଡବମ୍ ତନ ତୁନ ଶିବ ଶିବମ୍ ଇଏ ହେଉଛନ୍ତି ସ୍ୱୟଂ ଆଶୁତୋଷ ଇଏ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଇଏ ହେଉଛନ୍ତି जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।